କ'ଣ ପାଇଁ ଗ୍ଲାମର ଦୁନିଆରେ ଚାଲିଛି ଆତ୍ମହତ୍ୟା ଟ୍ରେଣ୍ଡ? କେଉଁ ପରିସ୍ଥିତିରେ ନେଉଛନ୍ତି ଏଭଳି ଚରମ ନିଷ୍ପତ୍ତି? ଆତ୍ମହତ୍ୟା କ'ଣ ସବୁ ସମସ୍ୟାର ସମାଧାନ? ସୁଇସାଇଡ୍ ବା ଆତ୍ମହତ୍ୟା, ଏଇଟା କ'ଣ ସତରେ ସବୁ ସମସ୍ୟାର ସମାଧାନ? କ'ଣ ପାଇଁ ଗୋଟିଏ ମଣିଷ ଏଭଳି ପଦକ୍ଷେପ ନିଏ? ବିଶେଷ କରି ଗ୍ଲାମର ଜଗତରେ କାହିଁକି ବେଶୀ ମାତ୍ରାରେ ଏହା ଦେଖିବାକୁ ମିଳୁଛି? ବଲିଉଡ୍ ହେଉ ଅବା ଅଲିଉଡ୍, ଅନେକ ସମୟରେ କାହିଁକି ଅଭିନେତା ବା ଅଭିନେତ୍ରୀମାନେ ଆତ୍ମହତ୍ୟା ପରି ଏକ ଚରମ ପଦକ୍ଷେପ ନିଅନ୍ତି? ହଁ ଦର୍ଶକ ବନ୍ଧୁ, ବଲିଉଡ୍ ଆକ୍ଟର ସୁଶାନ୍ତ ସିଂ ରାଜପୁତଙ୍କଠାରୁ ଆରମ୍ଭ କରି ମାନବ ପ୍ରେମୀ ଆଦିତ୍ୟ ଦାସ ଏବଂ ଅଲିଉଡ୍ ଆକ୍ଟର ରାଜା ନିକିତା ରଶ୍ମିରେଖା କିମ୍ବା ଏବେ ଏବେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିବା ପ୍ରସିଦ୍ଧ ଖଳନାୟକ ରାଇମନ ପରିଡ଼ାଙ୍କ କଥା କୁହନ୍ତୁ, କ'ଣ ପାଇଁ ଏମାନେ ସୁଇସାଇଡ୍ କରୁଛନ୍ତି ଆଉ ପଛରେ ଛାଡ଼ି ଯାଉଛନ୍ତି ଅନେକ ସସ୍ପେନ୍ସ, ଯାହାର ଖୁଲାସା ଆଜି ପର୍ଯ୍ୟନ୍ତ ମଧ୍ୟ ହୋଇପାରିନି। ଏଭଳି ଘଟଣା ପରେ ପୋଲିସ ତଦନ୍ତ କରୁଛି। ଘଟଣା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରୁଛି ସତ, ହେଲେ କିଛି ଦିନ ପରେ ତଦନ୍ତକୁ ପୋଲିସ ଯେମିତି ଭୁଲି ଯାଉଛି। ଆଉ ବର୍ଷ ବର୍ଷ ଧରି ଏସବୁ କେସ୍ର ସମାଧାନ ହୋଇପାରୁନି କି ଏସବୁ ହତ୍ୟା କି ଆତ୍ମହତ୍ୟା, ତାର ରାଜ ରାଜ ହେଇକି ହିଁ ରହିଯାଉଛି। ଗ୍ଲାମର ଇଣ୍ଡଷ୍ଟ୍ରି ପାଇଁ ସୁଇସାଇଡ୍ ଯେମିତି ଗୋଟିଏ ଏବେ ଟ୍ରେଣ୍ଡ ପାଲଟିଗଲାଣି। କଳାକାରମାନଙ୍କୁ କ୍ୟାମେରା ସାମ୍ନାରେ ସବୁବେଳେ ହସ ମିଜାଜର ଆମେ ଦେଖୁ, ହେଲେ ବ୍ୟକ୍ତିଗତ ଜୀବନରେ ସେମାନେ ହୁଏତ ଚାପଗ୍ରସ୍ତ ଥାଇପାରନ୍ତି। ଆଖିରେ ଯେଉଁ ଖୁସି ଆପଣ ସେମାନଙ୍କର ଦେଖନ୍ତି, ସେମିତି ନ ଥାଇପାରେ। ହେଲେ ତାର ଅର୍ଥ ସେୟା ନୁହେଁ ଯେ ଜଣେ ମଣିଷ ନିଜ ଜୀବନକୁ ସାରିଦେବାର ନିଷ୍ପତ୍ତି ନେଇ ସମସ୍ୟାର ସମାଧାନ ହେଇଗଲା ବୋଲି ଭାବିବ।